ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା T20 ବିଶ୍ୱକପ୍ର ଫାଇନାଲ୍ ମ୍ୟାଚ୍ ଦେଖିବାକୁ ସାରା ବିଶ୍ୱ ଚାହିଁ ରହିଛି। ଭାରତୀୟ ଫ୍ୟାନ୍ସମାନେ ଚାହୁଁଛନ୍ତି ଯେ ଭାରତ ଏହି ୱାର୍ଲଡ଼ କପ୍ ଜିତୁ, ଆଉ ନ୍ୟୁଜିଲାଣ୍ଡ ଚାହୁଁଛି ଯେ ନ୍ୟୁଜିଲାଣ୍ଡର ଫ୍ୟାନ୍ସମାନେ ଚାହୁଁଛନ୍ତି ଯେ ଏହି ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତୁ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେପରି ଗୋଟିଏ ଯୁଦ୍ଧ ଜିତିବା ପାଇଁ କିଛି ବଳ ସହିତ କିଛି କୂଟନୀତି ଦରକାର, ସେମିତି ଫାଇନାଲ୍ ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆକୁ ସେପରି କିଛି କରିବାକୁ ପଡ଼ିବ, ନଚେତ୍ ଟିମ୍ ଇଣ୍ଡିଆ କଦାପି ଜିତିପାରିବ ନାହିଁ। ଦେଖିଥିବେ ଆପଣ ସଦାବେଳେ ନ୍ୟୁଜିଲାଣ୍ଡ ଏପରି ଗୋଟେ ବଡ଼ ଟିମ୍ ନୁହଁ, କିନ୍ତୁ ସବୁଠୁ ବଡ଼ ଟିମ୍ଠୁ ସେ ବଡ଼। ଦେଖନ୍ତୁ ସେମିଫାଇନାଲ୍ରେ ସାଉଥ୍ ଆଫ୍ରିକା ଭଳି ଟିମ୍କୁ ନ୍ୟୁଜିଲାଣ୍ଡ ଯେଭଳି ଭାବେ ପାଣି ପିଆଇଲା, ମାନେ ୱାନ୍ ସାଇଡ଼୍ ମ୍ୟାଚ୍, ୱାନ୍ ସାଇଡ଼୍। ନ୍ୟୁଜିଲାଣ୍ଡ ପାଖରେ ଏଭଳି ଏକ ଶକ୍ତି ଅଛି ଯାହାକି ବିଶ୍ୱର କୌଣସି ଦଳ ପାଖରେ ନାହିଁ। ନ୍ୟୁଜିଲାଣ୍ଡ ଟିମ୍ର ଷ୍ଟାବିଲିଟି ବିଶ୍ୱର ପ୍ରତି ଟିମ୍ଠୁ ଅଧିକା। ହେଇପାରେ ନ୍ୟୁଜିଲାଣ୍ଡ କମ୍ ମ୍ୟାଚ୍ ଜିତି ହେଇପାରେ, କମ୍ ୱାର୍ଲଡ଼ କପ୍ ଜିତି ହେଇପାରେ, କିନ୍ତୁ ନ୍ୟୁଜିଲାଣ୍ଡ ପାଖରେ ଏଭଳି କିଛି ପାୱାର ଅଛି ଯାହାକି ଅନ୍ୟ ପାଖରେ ନାହିଁ। ଏଭଳି ଟିମ୍ ଇଣ୍ଡିଆ ପାଖରେ ମଧ୍ୟ ନାହିଁ। ଟିମ୍ ଇଣ୍ଡିଆ ଯଦି ନ୍ୟୁଜିଲାଣ୍ଡର ସେଇ ଦୁର୍ବଳତାକୁ ଖୋଜିପାରିବ, ସେ ବ୍ୟାଟିଂ ହେଉ କିମ୍ବା ବୋଲିଂ ହେଉ, ବ୍ୟାଟିଂରେ କିଛି ଦୁର୍ବଳତା ଅଛି, ବୋଲିଂରେ ବି ଅଛି। ଯଦି ସେ ଜିନିଷଟାକୁ ଫାଇଣ୍ଡ କରିପାରିବ ତେବେ ଟିମ୍ ଇଣ୍ଡିଆ ଜିତିପାରିବ, ନଚେତ୍ ଟିମ୍ ଇଣ୍ଡିଆ ପରାଜିତ ହୋଇ ସିଧା ଆସିବ। ଆପଣମାନେ ଦେଖିଥିବେ ସଦାବେଳେ ଫାଇନାଲ୍ ମ୍ୟାଚ୍ରେ, ବିଶ୍ୱକପ୍ର ଫାଇନାଲ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ କିଛି ସ୍ପେଶାଲ୍ ଟେକ୍ନିକ୍ ଆପଣେଇଥାଏ, ଯେଉଁଟାକି ଜଣାପଡ଼ିନଥାଏ, ଲୁକାୟିତ ଭାବେ ରହିଥାଏ। ଆମେ ଜାଣୁଛେ ଯେ ଏଇ ବ୍ୟାଟ୍ସମ୍ୟାନ୍କୁ ଆଉଟ୍ କରିଦେବା, ଏଇ ବୋଲରକୁ ଆଉଟ୍ କରିଦେବା, କିନ୍ତୁ ନାହିଁ, ତାଠୁ ଆହୁରି କିଛି ସ୍ପେଶାଲ୍ ରଣନୀତି ଅଛି, ଯେଉଁଟାକି କେବଳ ଅଧିନାୟକ ସେଇଟା ସ୍ଥିର କରିପାରିବେ। ଅଧିନାୟକ ଆମର ଯାହା ମ୍ୟାନେଜମେଣ୍ଟ ଅଛି। ତେଣୁକରି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଭଲ ଭାବରେ ଷ୍ଟଡ଼ି କରି କେଉଁ ତରିକାରେ କେମିତି ଜିତିବା। ଦେଖନ୍ତୁ ଗୋଟେ ଟିମ୍ ଯେତେବେଳେ ଫାଇନାଲ୍ ମ୍ୟାଚ୍ ଖେଳୁଛି ସେତେବେଳେ ସେ ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରିବେ, ବୋଲର ଭଲ ବୋଲିଂ କରିବେ, ଏଇଟା ହେଲା କମନ୍ କଥା। ଆପଣମାନେ ଏତେ ବଡ଼ ICC ଇଭେଣ୍ଟରେ ଫାଇନାଲ୍ ଖେଳୁଛନ୍ତି, ଆପଣ ବ୍ୟାଟିଂ କରିବେ, ବୋଲିଂ କରିବେ, ଭଲ କରିବେ, ସେଇଟା କିଛି ନାହିଁ। କିନ୍ତୁ ସବୁଠୁ ବଡ଼ ପଏଣ୍ଟ ହେଉଛି ଯେ ଆମେ ଏମିତି କ'ଣ କରିବା ଯେଉଁଟାକି ଆମର ଅପୋଜିଟ୍ ଟିମ୍ କରିବନି, କି ତାକୁ ଆମେ କରିଦେବାନି। ଫାର୍ଷ୍ଟ ପଏଣ୍ଟ ହେଉଛି ଏଇଟା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହେଉଛି ଗୋଟେ ଦଳର ଦୁର୍ବଳତା କ'ଣ ଅଛି, ହୁଏତ କାଲି ସେ ଦୁର୍ବଳତା ସୁଧାରିପାରେ। ଆମେ କେମିତି ଆଗରେ ରହିବା, ଏଇ ଯେଉଁ ସବୁ କୂଟନୀତି। ତେଣୁକରି ଏ ଦିଗରେ ଯଦି ଟିମ୍ ଇଣ୍ଡିଆ ଆଗରେ ରହିବ ତେବେ ବିଶ୍ୱକପ୍ ଜିତିପାରିବ। ପ୍ରଦର୍ଶନ ହେଉଛି ନର୍ମାଲ୍ କଥା। ପ୍ରଦର୍ଶନ କରି କେହି ସଦାବେଳେ ଯେମିତି ଆମେ କହୁଛେ ପରିଶ୍ରମ କରି ଧନୀ ହେଇହେବନି, ସେହିପରି ପ୍ରଦର୍ଶନ କରିକି ଆପଣ ପ୍ରଦର୍ଶନ ତ କରିବେ, ଏଇଟା କମନ୍ କଥା। କିନ୍ତୁ ଆପଣ ପ୍ରଦର୍ଶନ କରିକି ଯେମିତି ଗୋଟେ କହନ୍ତି ହାର୍ଡ଼ ୱାର୍କ ସ୍ମାର୍ଟ ୱାର୍କ, ଆପଣ ଦିନ ଯାକ ପରିଶ୍ରମ କରୁଥିବେ, ଜଣେ ଆସିବ ଘଣ୍ଟାକରେ ସେଇ କାମ କରିଦେବ। ତେଣୁକରି ଟିମ୍ ଇଣ୍ଡିଆକୁ ଏ ଦିଗରେ ସାବଧାନ ହେବା ଜରୁରୀ। ଟିମ୍ ଇଣ୍ଡିଆ ଏମିତି ନୁହଁ ଯେ କେବଳ ନ୍ୟୁଜିଲାଣ୍ଡକୁ ହାଲୁକାରେ ନେଇଯିବ। ଆପଣ ଗୋଟିଏ କଥା କେବଳ ଦେଖନ୍ତୁ, ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ କିଭଳି ହରାଇଲା, ଏଇଥିରୁ ଆପଣମାନେ ଭଲ ଭାବରେ ଜାଣିପାରିବେ।